ପ୍ରଥମେ ପବିତ୍ର ମହାଶିବରାତ୍ରିର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆମେ ପ୍ରୟାଗରାଜର ଯେଉଁ ଅମୃତ ଜଳ, ତାହାକୁ ବିତରଣ କରୁଛୁ। ଗୋଟେ ଗୋଟେ ବଟଲରେ 30 mlର ପ୍ୟାକିଂ କରାହେଇଛି। ଏଇଟା ଯେଉଁମାନେ ବି ଏଠି ଲିଙ୍ଗରାଜଙ୍କର ଦର୍ଶନ ପୂଜାର୍ଚ୍ଚନା ପାଇଁ ଆସୁଛନ୍ତି, ସମସ୍ତ ଭକ୍ତମାନଙ୍କୁ ଫ୍ରିରେ, ବିନା ମୂଲ୍ୟରେ ବିତରଣ କରାଯାଉଛି। ଏଇଟା ଆମେ ଏଇଥିପାଇଁ କରୁଛୁ ଯେ ମୁଁ ପ୍ରୟାଗରାଜରେ କଳ୍ପବାସ କରିବା ସମୟରେ ଦେଖିଲି, ବହୁତ ଲୋକ ଚାହିଁକି ମଧ୍ୟ ଯାଇପାରୁନାହାନ୍ତି, ପହଞ୍ଚି ପାରୁନାହାନ୍ତି। ତ ସେମାନଙ୍କ ପାଖରେ ମୁଁ ଏଇ ପୁଣ୍ୟ ଜଳଟିକୁ ପହଞ୍ଚେଇବାର ବ୍ୟବସ୍ଥା କରିଛି। ଆଉ ଆଜି ଏଠାରେ ପ୍ରଶାସନିକ ଯେଉଁ ବ୍ୟବସ୍ଥା, ବହୁତ ସୁନ୍ଦର ଭାବରେ ପ୍ରଶାସନର ବ୍ୟବସ୍ଥା ହେଇଛି। ଲୋକମାନେ ଗୋଟେ ଡିସିପ୍ଲିନ ୱେରେ ଆସୁଛନ୍ତି। ପୂର୍ବ ବର୍ଷ ମାନଙ୍କ ଅପେକ୍ଷା ଏ ବର୍ଷ ମୁଁ ଦେଖୁଛି ବହୁତ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ହେଉଛି। ପେଲା ଠେଲା ହେଇକି ବ୍ୟାରିକେଡ ଭାଙ୍ଗି ପେଲା ଠେଲା, ଦେଖନ୍ତୁ, ଲୋକ ତ ମାନୁନାହାନ୍ତି, କ'ଣ କରାଯିବ? ପ୍ରଶାସନ ଗୋଟେ ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥାକୁ ଆମକୁ ମାନିବାକୁ ପଡ଼ିବ। ଲୋକ ଏତେ ଏତେ ସମୟ ବି ରହୁଛନ୍ତି, ତେଣୁ ଧୈର୍ଯ୍ୟଚ୍ୟୁତ ହେଇଯାଉଛନ୍ତି, ଉପବାସରେ ରହୁଛନ୍ତି। ତେଣୁ ଏତେ ଜନସଂଖ୍ୟା ବଢ଼ିଯାଇଛି ଆଉ ସମସ୍ତଙ୍କୁ ଲିଙ୍ଗରାଜଙ୍କର ହିଁ ଆଶୀର୍ବାଦ ନେବାର ଅଛି। ତେଣୁ ଲିଙ୍ଗରାଜ ପୀଠରେ ଭିଡ଼ ହେଇଯାଉଛି। ତେଣୁ ଇଏ ତ ରାତି ତମାମ ଚାଲିବ, ଦିନ ରାତି ପୁରା ଚାଲିବ। ଲୋକମାନେ ସମସ୍ତେ ନିଶ୍ଚିତ ଭାବରେ ମହାଦେବଙ୍କର ଆଶୀର୍ବାଦ ପାଇବେ। ଲିଙ୍ଗରାଜଙ୍କର ଆଶୀର୍ବାଦ ସମସ୍ତେ ପ୍ରାପ୍ତ କରନ୍ତୁ, ସୁସ୍ଥ ଆଉ ସୁନ୍ଦର ରହନ୍ତୁ। ମୁଣ୍ଡନ ହେଇଛନ୍ତି। ମୁଣ୍ଡନ ହେଇଛନ୍ତି। ଆମେ ମଝିରେ ଶୁଣିଲୁ ଆପଣ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଣ୍ଡନ ହେଇଥିଲେ, ସେଟା କଣ ଥିଲା? ଦେଖନ୍ତୁ, ମଣିଷର ପାପ ପୁଣ୍ୟ ବୋଲି କିଛି ନଥାଏ। ଏଇଟା ଆମର ନିଜର ଧାରଣା। ଯିଏ ଯଦି ଆପଣଙ୍କୁ କହୁଛି ଯେ କିଏ ପାପର ଧୋଇବାକୁ ଯାଇଛି, ପ୍ରଥମେ ତା ମୁଣ୍ଡରେ ହିଁ ପାପ ଉତ୍ପନ୍ନ ହେଲା ବୋଲିକି ଜାଣନ୍ତୁ। ତେଣୁକରି ପାପ କିଏ କରିଛି ନ କରିଛି, କିଏ କଳନା ଏଠି କରିପାରିବେ ନାହିଁ। ଆମେ ସମସ୍ତେ ନିଜର କର୍ତ୍ତବ୍ୟ କରୁଛୁ। ଆଉ ଯେଉଁ ହିନ୍ଦୁ ଧର୍ମ ସହିତ ଆମେ ଜଡ଼ିତ ଅଛୁ, ଆମେ ଧର୍ମ ବିଶ୍ୱାସୀ। ଭାରତ ବର୍ଷ ସଂସ୍କୃତି, ପରମ୍ପରା ସବୁକିଛି ଆଧ୍ୟାତ୍ମିକତା ଉପରେ ଆଧାରିତ। ଆମେ ଏଇସବୁ ଆଧ୍ୟାତ୍ମିକତାର ବେସ୍ରେ ରହିକି ଯାହା ବି ଆମେ କର୍ମ କରିବା, ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳିତ ଭାବରେ ହେବ। ତେଣୁ ସମସ୍ତଙ୍କୁ ମୁଁ କହିବି, ଈଶ୍ୱର ଚେତନା ଧର୍ମୀ ରୁହନ୍ତୁ, ଆଧ୍ୟାତ୍ମିକ ବେସ୍ ବନାନ୍ତୁ। କାହାକୁ ମାନୁଛନ୍ତି ମାନନ୍ତୁ, କିନ୍ତୁ ଗୋଟିଏ ଶକ୍ତି ତ ପୃଥିବୀ ପୃଷ୍ଠରେ, ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ଶକ୍ତି ଅଛି। ସେଇ ଶକ୍ତିଙ୍କୁ ଦେଖନ୍ତୁ। ସ୍ୱୟଂ ଶିବ ଭଗବାନ ମଧ୍ୟ ଧ୍ୟାନରେ ବସୁଛନ୍ତି। ଆପଣ ଯେତେବେଳେ ଶିବଙ୍କୁ ଦେଖନ୍ତୁ, ଧ୍ୟାନରେ ବସିଛନ୍ତି। କାହାକୁ ସେ ଧ୍ୟାନ କରୁଛନ୍ତି? ନିଶ୍ଚିତ ଭାବରେ ସେ ବିଶ୍ୱ ବ୍ରହ୍ମାଣ୍ଡର ଯେ ଶକ୍ତିଟି ଅଛି, ସେଇ ଶକ୍ତିକୁ ସମସ୍ତେ ଅନୁଭବ କରିବାର ସମୟ ଆସିଗଲାଣି। ଆଉ ସମସ୍ତେ ଅନୁଭବ କରନ୍ତୁ। ଯିଏ ଯେଉଁ କର୍ମରେ ଅଛନ୍ତି କରନ୍ତୁ, ପ୍ରଫେସନରେ ଅଛନ୍ତି କରନ୍ତୁ। ତେଣୁ ମୁଁ କହିବି, ସମସ୍ତେ ଆଧ୍ୟାତ୍ମିକତା ଆଧାରରେ ନିଜର ଜୀବନ ଶୈଳୀକୁ ରଖନ୍ତୁ। ମୁଣ୍ଡନ ହବାର କାରଣ ତାହେଲେ କଣ ଥିଲା? ମୁଣ୍ଡନ ହେବାର କାରଣ ହେଲା ଯେ ଆମର ହିନ୍ଦୁ ଧର୍ମରେ, ଆମର ସନାତନୀ ସଂସ୍କାରର 16 ସଂସ୍କାର ଭିତରୁ ଅଷ୍ଟମ ସଂସ୍କାର ହେଉଛି ମୁଣ୍ଡନ। ଆଉ ମୁଣ୍ଡନ ପଛରେ ଅନେକ ସାଇଣ୍ଟିଫିକ ଆଉ ଆଧ୍ୟାତ୍ମିକ ବିଶ୍ୱାସ ରହିଛି। ଆମ ସଂସ୍କୃତି ପରମ୍ପରା ସହିତ ଏଇ ମୁଣ୍ଡନ ବ୍ୟବସ୍ଥା ଜଡ଼ିତ ଅଛି। ଆମେ ଯେତେବେଳେ ମୁଣ୍ଡନ ହେଉ, ଆମ ବ୍ଲଡ ସାର୍କୁଲେସନ ବହୁତ ଭଲ ହେଇଥାଏ। ସୂର୍ଯ୍ୟଙ୍କର କିରଣ ଯେତେବେଳେ ଆମ କେଶ ହଟିଗଲା ପରେ ତ୍ୱଚାରେ ଡାଇରେକ୍ଟ ଲାଗିଥାଏ, ଭିଟାମିନ୍ ଡି ଆମକୁ ମିଳିଥାଏ। ସେଇଥିପାଇଁ ମୁଣ୍ଡନ ବିଧି ମଧ୍ୟ ଆପଣ ଦେଖନ୍ତୁ, ସକାଳ ସମୟରେ ରଖାହେଇଛି। ସକାଳ ଯେଉଁ ସମୟ ରଖାହେଇଛି, ସେତେବେଳେ ଯେଉଁ ସୂର୍ଯ୍ୟଙ୍କର କିରଣଟି ଆମ ତ୍ୱଚାରେ ପଡ଼ିଥାଏ, ଆମର ଶରୀର ହେଉଛି ଜଳ ତତ୍ତ୍ୱ ଉପରେ ଗଢ଼ା। ତ ଏଇ ଜଳ ତତ୍ତ୍ୱରେ ଗଢ଼ା ଶରୀରରେ ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମିଟି ପଡ଼େ, ଶରୀର, ମସ୍ତିଷ୍କ ଏସବୁର ସନ୍ତୁଳନ ରକ୍ଷା ହୁଏ। ତେଣୁ ଏଇ ଯେଉଁ ବାୟୋଲୋଜିକାଲି ଏତେ ବଡ଼ ଗୋଟେ ସାଇଣ୍ଟିଫିକ ତତ୍ତ୍ୱ ଅଛି ଆ ପଛରେ, ତାକୁ ବୁଝିବାକୁ ପଡ଼ିବ। ଆଉ ରହିଲା ଆମର ଆଧ୍ୟାତ୍ମିକ ବିଶ୍ୱାସ ରହିଛି ଯେ ଆମେ ପ୍ରୟାଗରାଜ ଗଲେ ମୁଣ୍ଡନ ହେବାର ବିଧି ରହିଛି। ମୁଁ ସେଇ ଆଧ୍ୟାତ୍ମିକ ବିଶ୍ୱାସ, ବିଧି ଆଉ ସେ ସାଇଣ୍ଟିଫିକ ରିଜନ ଯୋଗୁଁ ମୁଁ ନେଇ କରିଛି ମୁଣ୍ଡନ।